ଆଜି ଯିବେ ମଧୁ ମ୍ୟାଡ଼ାମ ଓଡ଼ିଶା ଛାଡ଼ୁଛନ୍ତି, ଏଠି ବସିଲେ ଟେକ୍ଅପ୍ କଲା ହେଲିକପ୍ଟର, ବର୍ତ୍ତମାନ ଚାଲିଲେ ସେ ହାଇ ହାଇ ଟାଟା କରିଦେବ, ଏଠି ଯାଉଛୁ ଟାଟା କରିଦେବେ କ୍ୟାମେରା ମ୍ୟାନଙ୍କୁ, ଚାଲିଲେ ଉପରକୁ ଧୀରେ ଧୀରେ ଉଠିଲେ ଆମର ଲେଡ଼ି ପାଇଲଟ ହେଲିକପ୍ଟର ଚଲାଉଛନ୍ତି, ନା ସେ ଯାଉଛନ୍ତି ଆଜି ଇଣ୍ଡିଆ ବାହାରକୁ ବୁଲିବାକୁ, ଅନ୍ୟଟେ ଟାଟା କରିଦେବ ବୈତ ଅଛନ୍ତି। ଆପଣ ଦେଖୁଛି ତଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଅନେକ ଦୁଇଟି ଦର୍ଶନ ହାଇ ହାଇ କରୁଛି, ଖାଲି ବୋଇତ ଅଛନ୍ତି ନା କ'ଣ, ଚାଲ ଆଉ ଆଜି ବୁଲିବାକୁ ଯାଉଛନ୍ତି ହେଲିକପ୍ଟରରେ ମଧୁ ମ୍ୟାଡ଼ାମ, ଦେଖିଲେ ଦେଖିଲେ ଆଗରେ ଦେଖିଲ ନଈଟା କେମିତିଆ ସୁନ୍ଦର ଦେଖ, ଆରେ ବା ବହୁତ ବଢ଼ିଆ, ତଳେ ମୁଣ୍ଡ କ'ଣ ହେଇଛି ଦେଖିଲେ ତଳକୁ, ଟାଟା କରିଦେବ ଟାଟା ଟାଟା କ'ଣ ହେଲା, ଏ ହସୁଛି ନାଜ ମାଡ଼ୁଛି, ହେଇ ଦେଖ ତାକୁ ଆଜି ଯାଉଛି ବାହାରକୁ ତ ଇଣ୍ଡିଆ ବାହାରକୁ, ହେଲା ଦେଖ। ଭଲ ଅଛି ଆସିକି, ହଉ ଚାଲ ଚାଲ